ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମହାମାରୀ କରୋନା ସଂକ୍ରମଣକୁ ରୋକିବା ପାଇଁ ଜାରି ହୋଇଥିବା କଟକଣାକୁ ଉଲ୍ଲଂଘନ କରି ଜଣେ ଭାରତୀୟ ଯୁବକଙ୍କୁ ମହଙ୍ଗା ପଡ଼ିଛି, କାରଣ ଏହି ଭାରତୀୟ ଯୁବକ ଜଣଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ କରିଛନ୍ତି ସରକାର। ତାଙ୍କ ନାଁ ରହିଛି ମହମ୍ମଦ ଖାଲିଦ ନାମକ ଏହି ଯୁବକ, ଘର ବିହାରରେ, କିନ୍ତୁ ସେ ବାହାରିନ୍ଲେ କାମ କରନ୍ତି। ସେଠାକାର ସରକାର କରୋନା ସଂକ୍ରମଣକୁ ରୋକିବା ପାଇଁ ଜାରି କରିଥିବା କଟକଣାକୁ ସେ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ଏହି କାରଣ ପାଇଁ ତାଙ୍କୁ 10 ଲକ୍ଷ ଟଙ୍କାର ଜରିମାନା ସହ 3 ବର୍ଷର ଜେଲ୍ ଦଣ୍ଡାଦେଶ କରାଯାଇଛି। ପରିବାର ଲୋକଙ୍କ ସୂଚନା ଅନୁସାରେ ମହମ୍ମଦ ବିଗତ 8 ବର୍ଷ ହେଲାଣି ବାହାରିନ୍ଲେ କାମ କରୁଥିଲେ। ମେ 18ରେ ତାଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିବାରୁ ତାଙ୍କୁ 15 ଦିନ ପାଇଁ କ୍ୱାରେଣ୍ଟାଇନ୍ରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। 17 ଦିନ କ୍ୱାରେଣ୍ଟାଇନ୍ରେ ରହିବା ପରେ ସେ ଖାଦ୍ୟ କିଣିବାକୁ ବାହାରକୁ ଆସିଥିଲେ। ଏହି ସମୟରେ ତାଙ୍କ ହାତରେ ଇଲେକ୍ଟ୍ରୋନିକ୍ ରିଷ୍ଟ ବ୍ୟାଣ୍ଡ ଦେଖି ଜଣେ ବ୍ୟକ୍ତି ତାଙ୍କୁ ଅଟକାଇଥିଲେ। ସେ ସଂକ୍ରମିତ ହୋଇ ରାସ୍ତାରେ ବୁଲୁଥିବା ବ୍ୟକ୍ତି ଜଣକ ଅଭିଯୋଗ କରି ତାଙ୍କର ଭିଡ଼ିଓ ସୁଟିଂ କରି ଭାଇରାଲ କରିଥିଲେ। ଏହାକୁ ଆଧାର କରି ବାହାରିନ୍ ପୁଲିସ ତାଙ୍କୁ ଗିରଫ କରିଥିଲା। ପୁଲିସ ତାଙ୍କୁ ଗିରଫ କରି କୋଭିଡ୍ ଟେଷ୍ଟ କରାଇଥିଲେ ହେଁ ଏହା ନେଗେଟିଭ୍ ଆସିଥିଲା। ଏହି ଘଟଣା ସାମ୍ନାକୁ ଆସିବା ପରେ ଯୁବକଙ୍କ ବଡ଼ ଭାଇ ବୈଦେଶିକ ମନ୍ତ୍ରାଳୟରେ ହସ୍ତକ୍ଷେପ ଲୋଡ଼ିଛନ୍ତି, କାହିଁକି ନା ପୁଲିସ ତାଙ୍କୁ ଗୋଟିଏ ଲୋକାଲ କୋର୍ଟରେ ହାଜର କରିଥିଲା। କୋର୍ଟ କିଛି ନ ଶୁଣି ମହମ୍ମଦକୁ 3 ବର୍ଷ ଜେଲ୍ ଦଣ୍ଡ ସହ 10 ଲକ୍ଷ ଟଙ୍କା ଫାଇନ୍ କରିଥିବା ପରିବାର ଲୋକେ ଏସ୍ ଜୟଶଙ୍କରଙ୍କୁ ଲେଖିଥିବା ଚିଠିରେ ଦାବି କରିଛନ୍ତି। ମହମ୍ମଦଙ୍କ ପରିବାର ଲୋକଙ୍କ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ବାହାରିନ୍ଲେ ଆଇନଗତ ଲଢ଼େଇ କରିବାକୁ ଅକ୍ଷମତା ଦେଖାଇଛନ୍ତି। ଏଥିପାଇଁ ସେମାନେ ଭାରତ ସରକାରଙ୍କର ସହଯୋଗ ଲୋଡ଼ିଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ କଟକଣା ରହିଛନ୍ତି ଯୁବକଙ୍କ କଥାକୁ ଧରିଲେ 3 ବର୍ଷ ଜେଲ୍ ଦଣ୍ଡ ସାମାନ୍ୟ, ଏଥିପାଇଁ ନିଶ୍ଚିତ ଭାବରେ ବହୁତ ବଡ଼ କଥା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଜଣାପଡ଼ିନି। ଆ ଭିତରେ ବି ମେ ବି ଅଲଗା କିଛି କଥା ଥାଇପାରେ। ଆପଣଙ୍କୁ କ'ଣ ଲାଗୁଛି, କାହିଁକି ସରକାର ବେହାରିଲ ସରକାର କାହିଁକି ମାନେ ଯୁବକଙ୍କୁ 3 ବର୍ଷ ଜେଲ୍ ଦଣ୍ଡ ଦେବେ ଆଉ 10 ଲକ୍ଷ ଟଙ୍କା ଫାଇନ୍ ଦେବେ? ନିଶ୍ଚିତ ଭାବରେ ବହୁତ ବଡ଼ କଥା। ଏସବୁ ବିଷୟରେ ଆପଣଙ୍କର କ'ଣ ମତ ରହିଛି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।